ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଶାରେ ଲୋକକଳାର ସମୃଦ୍ଧିରେ ମୋର ଭୂମିକା, ଏ ସମ୍ପର୍କରେ ଆଲୋଚନା କରିବା। ଏଇଟା ହେଉଛି ଯେଉଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି 2024ରେ, ଏଇଟା ପିଲାମାନଙ୍କ ପାଇଁ ଚତୁର୍ଥରୁ ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ ଏ ଯେଉଁ ବକ୍ତୃତା ପ୍ରତିଯୋଗିତା ପାଇଁ ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଛାତ୍ରଛାତ୍ରୀମାନେ ଏ ଯେଉଁ ପିଲାମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିବ, ଏବଂ ଯଦି ଅଭ୍ୟାସ କରିବା ସହିତ ନିଜର କିଛି ମାନେ ବ୍ୟକ୍ତିଗତ ମନ୍ତବ୍ୟ ମଧ୍ୟ ଏଥିରେ ସଂଯୋଗ କରିବାକୁ ପଡ଼ିବ, ଯାହାଫଳରେ ଏଥିରୁ କିଛି ସଂଗ୍ରହ କରିବେ ଏବଂ ନିଜର ମଧ୍ୟ କିଛି ମଧ୍ୟ ସେଥିରେ ସଂଯୋଗ କରି ଯଦି କହିବେ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ହୋଇପାରିବେ। ତେଣୁ ଏହାକୁ ଆପଣମାନେ ଭଲ କରି ଦେଖିବେ ଏବଂ ପଜ୍ କରି ଏହାକୁ ଲେଖିବେ ଧୀରେ ଧୀରେ, ତାପରେ ଏହାକୁ ଅଭ୍ୟାସ କରିବେ ଏବଂ ସେଥିରେ ନିଜର ମଧ୍ୟ କିଛି ମତାମତ ସେଥିରେ ସଂଯୋଗ କରିବେ। ତାପରେ ତାହେଲେ ଆରମ୍ଭ କରିବା ଓଡ଼ିଶାରେ ଲୋକକଳାର ସମୃଦ୍ଧିରେ ମୋର ଭୂମିକା ସମ୍ପର୍କରେ। ଏଇଟା ସମୃଦ୍ଧିରେ ର ଏକା ହେବ, ଓଡ଼ିଶାରେ ଲୋକକଳାର ସମୃଦ୍ଧିରେ ମୋର ଭୂମିକା ସମ୍ପର୍କରେ। ପ୍ରଥମେ ଦେଖିବେ ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଉପସ୍ଥିତ ମାନଗଣ ଅତିଥିବୃନ୍ଦ, ତଥା ଏଠାରେ ଉପସ୍ଥିତ ଥିବା ମୋର ଆଦରଣୀୟ ସାନ ଭାଇ ଓ ଭଉଣୀ ଓ ମୋର ସହପାଠୀଗଣ, ଆଜି ଏହି ସୁରଭି କାର୍ଯ୍ୟକ୍ରମରେ ଏକ ସୁନ୍ଦର ବିଷୟ ଓଡ଼ିଶାରେ ଲୋକକଳାର ସମୃଦ୍ଧିରେ ମୋର ଭୂମିକା ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ, ଏହାର କଳା, ସାହିତ୍ୟ, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରା ତଥା ଲୋକକଳା ବିଶ୍ୱ ଦରବାରରେ ଆଦୃତି ଲାଭ କରିଛି। ଓଡ଼ିଶାର ଲୋକକଳା ଓଡ଼ିଶାରେ କଳା ସଂସ୍କୃତିର ପରିଚାୟକ। ଆମ ଜୀବନଶୈଳୀ ଓ ପ୍ରଥା ସହିତ ଏହି ଲୋକକଳା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାର ଲୋକକଳା ଆମର ଐତିହ୍ୟ, ପରମ୍ପରା, ଜୀବନ ଓ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଓଡ଼ିଶାରେ ଏହି ଲୋକକଳାର ସମୃଦ୍ଧିରେ ମୋର ବହୁତ ବଡ଼ ଭୂମିକା ରହିଛି। ଓଡ଼ିଶାର ଏହି ପାରମ୍ପରିକ ଲୋକକଳା କିପରି ଅଧିକ ଆଦୃତି ଲାଭ କରି ବିଶ୍ୱ ଦରବାରରେ ପହଞ୍ଚି ପାରିବ ସେ ଦିଗରେ ମୁଁ ପ୍ରଚେଷ୍ଟା ଜାରି ରଖିଛି। ଏ ଦିଗରେ ମୋର ପ୍ରଥମ ଭୂମିକା ହେଉଛି ଓଡ଼ିଶାରେ କେଉଁ କେଉଁ ଲୋକକଳା ରହିଛି ଏବଂ ତାହା କେଉଁ କେଉଁ ଅଞ୍ଚଳର ଲୋକଙ୍କ ଦ୍ୱାରା ଆଦୃତି ଲାଭ କରିଥିଲା ସେ ସମ୍ପର୍କରେ ଜାଣିବା। ଏହିସବୁ ଲୋକକଳା ମଧ୍ୟରୁ କେଉଁଗୁଡ଼ିକ ମୋତେ ଶିଖିବା ପାଇଁ ସହଜ ସାଧ୍ୟ ହୋଇପାରିବ ସେଗୁଡ଼ିକ ମୋତେ ପ୍ରଥମେ ବାଛିବାକୁ ପଡ଼ିବ। ତାପରେ ମୁଁ ଚାହିଁବି କୌଣସି ଦକ୍ଷ ପ୍ରଶିକ୍ଷକଙ୍କୁ ଯିଏକି ମୋତେ ଏହି ଲୋକକଳା ଶିଖାଇ ପାରିବେ। ଏ ସମ୍ପର୍କରେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଯେଉଁ ବିଦ୍ୟାଳୟର ଶିକ୍ଷକମାନଙ୍କର ମଧ୍ୟ ପରାମର୍ଶ ଲୋଡ଼ିବି। ମୁଁ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରୁ ବିଭିନ୍ନ ଲୋକକଳା ଲୋକନୃତ୍ୟକୁ ଅଧିକ ଦେଖିବା ପାଇଁ ଚେଷ୍ଟା କରୁଛି। ଏହି ସମସ୍ତ ଲୋକକଳାର ବିଭିନ୍ନ ଚିତ୍ର ଅଙ୍କନ କରି ସାମାଜିକ ଗଣମାଧ୍ୟମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର୍, ଇନଷ୍ଟାଗ୍ରାମ ଆଦିରେ ଛାଡ଼ିବା ପାଇଁ ପ୍ରୟାସ ଜାରି ରଖିଛି, ଯାହାଦ୍ୱାରା କି ଓଡ଼ିଶାର ଏହି ଲୋକକଳା ସମ୍ପର୍କରେ ଅନେକ ଲୋକ ଜାଣିପାରିବେ। ମୁଁ ମୋର କିଛି ସାଙ୍ଗମାନଙ୍କ ସହିତ ମିଶି କିଛି ଲୋକକଳା ପ୍ରସ୍ତୁତ କରିବା ସହିତ ଲୋକନୃତ୍ୟ ପରିବେଷଣ କରି ତା'ର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିବା ପାଇଁ ଚେଷ୍ଟା କରିବି। ଏହା ସହିତ ଆହୁରି ମଧ୍ୟ କହିବେ, ଏଗୁଡ଼ିକ ଆପଣମାନେ ପଜ୍ କରି ଲେଖିବେ, ମୁଁ ଏଇଟା କହିଦେଉଛି, ଆପଣମାନେ ଧୀରେ ଧୀରେ ମୁଁ କହୁଛି, ଆପଣମାନେ ଏହାକୁ ଲେଖିବେ। ଯେଉଁ ସବୁ ଅଞ୍ଚଳରେ ସେମାନଙ୍କ ବିଭିନ୍ନ ପର୍ବପର୍ବାଣୀରେ ଲୋକକଳା ଯେଉଁ ସବୁ ଅଞ୍ଚଳରେ ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀରେ ଲୋକମାନେ ଲୋକକଳା ପ୍ରଦର୍ଶନ କରନ୍ତି ତାହା ମୁଁ ଦେଖିବି ଏବଂ ତାକୁ ହୃଦୟଙ୍ଗମ ମଧ୍ୟ କରିବି ଏବଂ ମୋବାଇଲରେ ସେସବୁ ଲୋକକଳାର ଫଟୋ ଏବଂ ଭିଡ଼ିଓ ମଧ୍ୟ ଉଠାଇବି। ତାପରେ ଏହି ସମସ୍ତ ଲୋକକଳା ସମ୍ପର୍କରେ ଆମ ଅଞ୍ଚଳର ଲୋକମାନଙ୍କ ନିକଟରେ ବର୍ଣ୍ଣନା କରିବା ସହିତ ସେସବୁ ଫଟୋ ଏବଂ ଭିଡ଼ିଓ ମଧ୍ୟ ଦେଖାଇବି, ଯାହାଫଳରେ କି ସେମାନେ ସେସବୁ ଦେଖିବା ପରେ ସେସବୁ ଲୋକକଳା ପ୍ରତି ସେମାନେ ଆକୃଷ୍ଟ ହେବେ ଏବଂ ଗୋଷ୍ଠୀ ଗଠନ କରି ସେମାନେ ମଧ୍ୟ ସେହିଭଳି ଲୋକକଳା ଏବଂ ଲୋକନୃତ୍ୟ ପ୍ରସ୍ତୁତି ଏବଂ ପରିବେଷଣ ପାଇଁ ମଧ୍ୟ ତତ୍ପର ହୋଇ ଉଠିବେ, ଯାହାଫଳରେ କି ସେମାନଙ୍କ ଦ୍ୱାରା ସେହି ସମସ୍ତ ଲୋକକଳା ବିଭିନ୍ନ ପର୍ବପର୍ବାଣୀରେ ଏବଂ ଉତ୍ସବମାନଙ୍କରେ ପ୍ରଦର୍ଶନ କରାଗଲେ ଅଧିକରୁ ଅଧିକ ଲୋକ ତାହାକୁ ଦେଖିପାରିବେ ଏବଂ ଜାଣିପାରିବେ। ଯେଉଁ ସବୁ ଅଞ୍ଚଳରେ ସେମାନଙ୍କର ଲୋକକଳା ପ୍ରୋତ୍ସାହନ ଅଭାବରୁ ପ୍ରଦର୍ଶନ ହୋଇପାରୁନାହିଁ ସେମାନଙ୍କୁ ଏଥିପାଇଁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ମୁଁ ସରକାରଙ୍କର ସମ୍ପୃକ୍ତ ବିଭାଗକୁ ଦରଖାସ୍ତ ଲେଖି ଜଣାଇବି। ପାରମ୍ପରିକ ଲୋକକଳାର ସମୃଦ୍ଧି ପାଇଁ ନୂତନ ପିଢ଼ିର କଳାକାରମାନେ କିପରି ଆଗ୍ରହ ପ୍ରକାଶ କରିବେ ସେଥିପାଇଁ ସରକାରୀ ସ୍ତରରେ
अधिक तालीम केन्द्र प्रतिष्ठा करने मु सरकार को अनुरोध करी। एथसत तालीम समय से स्टाइपेंड देवा सहित प्रशिक्षक मानुक्त पारिश्रमिक प्रदान आवश्यकता रही। ओडिशार लोककला एवं लोकनृत्य जहाँ ओडिया लोकसंगीत नृत्य हस्तशिल्प एवं चित्रकलारे ता प्रदर्शित। यह सहित गोटीपुआ नृत्य घुमुरा छौ नृत्य एवं दासकाठिया घुमुरा आदि जो लोकनृत्य किभली भाव में अधिक प्रचार प्रसार हो पार जहाँफल कि ओडिशार लोककला समृद्धिर शिखर देश में पहुँची पार। एथिपाई आम समस्त मो सहित अन्य मानकर सहयोगर आवश्यकता रही। कही मुर वक्तव्य शेष करुच्ची आपण मैंने कहे जहाँफल कि या सहित आपण मान निजस्व किसी मतामत मत ए जोड़े जहाँफल कि आपण मैंने ये सुरभि कार्यक्रम आपण निश्चित भाव में प्रथम हो पारे। तेणु ओडिशार लोककलार समृद्धि मोर भूमिका यहाँ हूँ सुरभि कार्यक्रम पर गुरुत्वपूर्ण विषयटी। तेणु आपण मैंने अभ्यास करेंगे जदि भल लगी यहाँ को आपण मैंने लाइक करेंगे सेयार करेंगे सब्सक्राइब करदे। आज पे रहुची जय जगन्नाथ।